ଏଗୁଡା ଧପା ସରକାର ଇଏ କଣ ଦେବେ? ଏଗୁଡା ଫାର୍ଷ୍ଟ ପୁରା 40 ଜଣ ନା 35 ଜଣ ଏମଏଲଏ ହେତାରେ ଇନଭଲ୍ଭ, ଏପରେ ଯେମିତି ମାନେ ଆରମ୍ଭ ହେଇଯିବ ଜେଲକୁ ପଳେଇବେ, ସରକାରଟା ପଳେଇବ, ଇଏ କଣ ଦେବେ? ଚିଟ୍ଫଣ୍ଡ ଗୋଡେଇ ଗୋଡେଇ ନଉଛନ୍ତି, ନବୀନ ତାଙ୍କ ଟର୍ମ କେମିତି ସରିଯାଉ, ଫେର ଆଉ ଗୋଟେ ଟର୍ମ କେମିତି ପଳେଇ ଆସିବେ, ସିଏ ସେତେରେ ମାତିଛନ୍ତି, ସେ ଗରିବ ଲୋକ କଣ ଦେବେ? ସେଥିରୁ ବା ବହୁ ଲୋକ ମରିଗଲେଣି, ଚିଟ୍ଫଣ୍ଡ ଯେଉଁମାନେ ରିପୋର୍ଟ କରିଦେଲେ ବହୁତ ଲୋକ ମରିଗଲେଣି, ତେଣୁ ଏ ସରକାର ଚିଟ୍ଫଣ୍ଡ ଟଙ୍କା ଦବା ପ୍ରଶ୍ନ ନାହିଁ, ସୁପ୍ରିମକୋର୍ଟ ଟାଇମ ଗଡେଇ ଗଡେଇ ନଉଛନ୍ତି, ନେଇଯିବେ, ମିଳିବା ଦରକାର ଖଟିକିଆ ମୁଲିଆଙ୍କ ପଇସା, ଝାଡ଼ ବୁହେ ସେମାନେ କମେଇଥିଲେ, ଆଶା ନେଇଥିଲେ ଆମେ ଅଧିକା ପାଇବୁ, ସେ ଗରିବ ଲୋକ ଟଙ୍କା ଫେରେଇ ଦବା ଦରକାର ନିହାତି, କିନ୍ତୁ ଏ ସରକାର ସେତେବେଳେ ଦବା ପାଇଁ ଏକମତ ନୁହଁ। ବମ୍ବେରୁ କଳାକାର ଆଣିଛନ୍ତି, ଭାଇ ଗୋଟା ନେଇଛି 3 କୋଟି, ଦୋଳିରୁ ଓହ୍ଲେଇ ପଇଲା ପତାକାଟା ବୁଲେଇ ଦେଇ 3 କୋଟି, ହା ପତାକା ତମେ କଣ ଦେଖାଉଛ ଭାଇ? ସାରା ଇଣ୍ଡିଆରେ ତିରଙ୍ଗ ପତାକା ଉଠିଲା ପରେ ଇଏ ଓଡ଼ିଶା ମାଟିକି ଆସିଥିଲା ବ୍ରିଟିଶ, ତିରଙ୍ଗ ପତାକା ଉଠେଇଥିଲା, ତେବେ କଣ ତିରଙ୍ଗ ପତାକା ଆମକୁ ଦେଖାଇବ ଭାଇ? ଆମେ ତିରଙ୍ଗା ପ୍ରତି ସମ୍ମାନ ଦେଇ ଆସିଛୁ, ତିରଙ୍ଗ ପତାକା ପାଇଁ ଜୀବନ ଯାଇଛୁ, ତିରଙ୍ଗ ପତାକା ପାଇଁ ଜେଲ ଯାଇଛୁ, ତେବେ କଣ ଦେଖେଇବ ଆମକୁ?